ହାଇ ପିଲାମାନେ, ଆଜି ଆମେ ଶୁଣିବା ଚକୁଳିଆ ପଣ୍ଡା ରାଜାଙ୍କର ଆଉ ଏକ ମଜାଦାର ଗପ। ଗୋଟିଏ ଦିନ ରାଜା ଭାବିଲେ, ସମସ୍ତେ କହୁଛନ୍ତି ଚକୁଳିଆ ପଣ୍ଡା ବହୁତ ଚାଲାକ, ହେଲେ ଆଜି ମୁଁ ତାକୁ ଭଲ ଭାବରେ ପରୀକ୍ଷା କରିବି। ରାଜା ଚକୁଳିଆ ପଣ୍ଡାକୁ ଦରବାରକୁ ଡାକି କହିଲେ, "ଚକୁଳିଆ ପଣ୍ଡା, ମୁଁ ତୁମକୁ ଗୋଟିଏ କଠିନ କାମ ଦେବି। ଯଦି ପାରିବ ନାହିଁ, ତାହେଲେ ତୁମକୁ ଶାସ୍ତି ମିଳିବ।" ଚକୁଳିଆ ପଣ୍ଡା ଶାନ୍ତ ଭାବରେ କହିଲେ, "ଠିକ ଅଛି ମହାରାଜ, ଆପଣ କୁହନ୍ତୁ।" ରାଜା କହିଲେ, "ମୋ ପାଖକୁ ଏମିତି ଜିନିଷ ଆଣ ଯାହାକି ଜୀବିତ ଅଟେ, କିନ୍ତୁ ଚାଲିପାରେ ନାହିଁ କିମ୍ବା କଥା କହିପାରେ ନାହିଁ।" ଦରବାରରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତେ ଭାବିଲେ, ଏମିତି ଜିନିଷ କୋଉଠୁ ଆସିବ? ଚକୁଳିଆ ପଣ୍ଡା କିଛି କହିଲେ ନାହିଁ। ସେ ଶାନ୍ତିରେ ଘରକୁ ଫେରିଗଲେ। ପରଦିନ ସକାଳେ ଚକୁଳିଆ ପଣ୍ଡା ପୁଣି ଦରବାରକୁ ଆସିଲେ। ଏକ ଛୋଟ ଗଛ ଏକ କୁଡୁଆରେ ଧରି ଦରବାରକୁ ଆସିଲେ। ରାଜା ହସିକି କହିଲେ, "ଏହା କଣ? ତୁମେ ମୋ ସହ ମଜାକ କରୁଛ କି?" ଚକୁଳିଆ ପଣ୍ଡା ନମ୍ର ଭାବରେ କହିଲେ, "ମହାରାଜ, ଏହି ଗଛଟି ଜୀବିତ, କିନ୍ତୁ ଏହା ଚାଲିପାରେ ନାହିଁ ଏବଂ କଥା ମଧ୍ୟ କହିପାରେ ନାହିଁ।" ରାଜା କହିଲେ, "କିନ୍ତୁ ଏହା ବଢୁଛି, ତେଣୁ ଏହା ତ ଚଳନ କରୁଛି।" ଚକୁଳିଆ ପଣ୍ଡା ହସିକି କହିଲେ, "ମହାରାଜ, ବଢିବା ଓ ଚାଲିବା ଗୋଟିଏ ଜିନିଷ ନୁହଁ। ଆପଣ କହିଥିଲେ ଚାଲିପାରିବ ନାହିଁ, ତ ବଢିବ ନାହିଁ ତ କହିନଥିଲେ।" ସମଗ୍ର ଦରବାର ଚୁପ୍ ହେଇଗଲେ। ରାଜା ନିଜ ଭୁଲ ବୁଝିଗଲେ। ରାଜା ହସିକି କହିଲେ, "ଚକୁଳିଆ ପଣ୍ଡା, ତୁମେ ସତରେ ବହୁତ ବୁଦ୍ଧିମାନ। ଏଥର ମୁଁ ଭୁଲ କହିଥିଲି।" ତାପରେ ରାଜା ଚକୁଳିଆ ପଣ୍ଡାକୁ ସମ୍ମାନ କଲେ ଏବଂ ପୁରସ୍କାର ମଧ୍ୟ ଦେଲେ। ପିଲାମାନେ, ଏଥିରୁ ଆମେ କଣ ଶିଖିଲେ? ଚତୁର ବୁଦ୍ଧି ଓ ସଫା ଚିନ୍ତା ଥିଲେ କଠିନ ପରୀକ୍ଷା ମଧ୍ୟ ସହଜ ହୋଇଥାଏ। ଗର୍ବ ଠାରୁ ବୁଦ୍ଧି ସବୁବେଳେ ବଡ।